ଆଉ ଚଳିବନି ଖାଇବା ପିଇବାକୁ ନେଇ ଆପଣଙ୍କର ଦିଲ୍ ହେ କି ମାନତା ନେହିର ଡାଇଲଗ୍ ବାଜି, କାରଣ ବିଶ୍ୱରେ ହୃଦ ସମସ୍ୟା ଜଟିଳ ରୂପ ନେଉଛି। ପ୍ରଥମତଃ ଆପଣଙ୍କୁ ଫ୍ରେଞ୍ଚ ଫ୍ରାଏ, ବର୍ଗର, ପିଜା ଏବଂ କୋଲ୍ଡ୍ରିଙ୍କ ସହ ସମ୍ପର୍କ କାଟିବାକୁ ପଡ଼ିବ। ଆମେରିକାନ୍ ହେଲ୍ଥ ଆସୋସିଏସନ୍ର ପୂର୍ବତନ ମୁଖ୍ୟ ଡକ୍ଟର ରବର୍ଟ ଟେକେଲ୍ ସ୍ପଷ୍ଟ ଭାବରେ ଏକଥାକୁ ବୁଝାଇ ଦେଇଛନ୍ତି। ସେଭଳି ଡକ୍ଟର ଏଲିସ୍ ଏସ୍ ଲିକ୍ଟେଷ୍ଟାଇନ୍ ହୃଦୟକୁ ସୁସ୍ଥ ରଖିବା ପାଇଁ ମଧ୍ୟ ଅନେକ କିଛି ଟିପ୍ସ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆମେରିକାନ୍ ହେଲ୍ଥ ଆସୋସିଏସନ୍ର ଗାଇଡ୍ଲାଇନ୍ ଉପରେ। ନିଜର ବ୍ୟସ୍ତବହୁଳ ସମୟ ଭିତରେ ବି ଗୋଟିଏ ସପ୍ତାହରେ ଅନ୍ତତଃ 150 ମିନିଟ୍ ଆପଣଙ୍କୁ ୱାର୍କଆଉଟ୍ ବା ବ୍ୟାୟାମ କରିବା ପାଇଁ ପଡ଼ିବ। ଶରୀରରେ ଉର୍ଜା ସନ୍ତୁଳନରେ ଏହା ବେଶ୍ ସହାୟକ ହୋଇଥାଏ, କାରଣ ବୟସର ପ୍ରତି ଦଶକରେ ଉର୍ଜା 70-100 କ୍ୟାଲୋରି ପର୍ଯ୍ୟନ୍ତ କମ୍ ହୁଏ। ତେବେ ଏକ୍ସରସାଇଜ୍କୁ ନେଇ ଆପଣଙ୍କର କୌଣସି ବାହାନା ଚଳିବ ନାହିଁ। ଶରୀରରେ ଫାଇଟୋକେମିକାଲ୍ସ ଅଧିକ ପାଇଁ ପ୍ରଚୁର ପନିପରିବା ଓ ଫଳ ଖାଇବା ଉପରେ ଗୁରୁତ୍ୱ ଦିଅନ୍ତୁ। ସବୁଜ ପନିପରିବାରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ସୁସ୍ଥ ରଖିବାରେ ପ୍ରମୁଖ ଭୂମିକା ନିର୍ବାହ କରେ। ଫଳରସଠାରୁ ମଧ୍ୟ ଅଧିକ ଲାଭପ୍ରଦ ହୋଇଥାଏ ମୁଗ ଡାଲି, ଏଣୁ ନିଜ ଖାଦ୍ୟରେ ମୁଗ ଡାଲିକୁ ସାମିଲ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରିଫାଇଣ୍ଡ ବା ପ୍ରୋସେସ୍ ଫୁଡ୍ଠାରୁ ଦୂରେଇ ରୁହନ୍ତୁ, କାରଣ ଖାଦ୍ୟର ପୋଷକ ତତ୍ତ୍ୱ ଏଥିରେ ନଷ୍ଟ ହୋଇଯାଇଥାଏ। ଶରୀରରେ ପ୍ରୋଟିନ୍ର ମାତ୍ରା ବୃଦ୍ଧି ହେବା ନିହାତି ଦରକାର। ସେଇଥିପାଇଁ ସୋୟାବିନ୍, ଡାଲି, ଚଣା, ମଟର ଓ ଶସ୍ୟଜାତୀୟ ଖାଦ୍ୟକୁ ନିଜ ରୁଚିରେ ଗୁରୁତ୍ୱ ଦିଅନ୍ତୁ। କେବଳ ହୃଦରୋଗ ଦୂର ପାଇଁ ନୁହଁ, ମେଦ ବହୁଳତା ନିୟନ୍ତ୍ରଣରେ ଏହା ବେଶ୍ ସହାୟକ। କାର୍ଡିଓ ବକ୍ସିଲାର ବିପଦକୁ 30% ପର୍ଯ୍ୟନ୍ତ ନିୟନ୍ତ୍ରଣ କରିବାରେ ପଲି ଅନ୍ସେଚୁରେଟେଡ୍ ଫେଟ୍ ତେଲ ସହାୟକ ହୋଇଥାଏ। ଏଣୁ ଖାଇବା ତେଲରେ ଆପଣ କ'ଣ ବ୍ୟବହାର କରୁଛନ୍ତି ତାହା ବୁଝି ବିଚାରି ବ୍ୟବହାର କରନ୍ତୁ। ହୃଦରୋଗଠୁ ଦୂରେଇ ରହିବା ପାଇଁ ନଡ଼ିଆ ତେଲକୁ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀରେ ସାମିଲ ନ କରିବା ବୁଦ୍ଧିମାନର କାମ ହେବ। ଅଧିକ ଚିନି ବା ଅଧିକ ଲୁଣ ଖାଉଥିବା ବ୍ୟକ୍ତି ସତର୍କ ରହିବା ଆବଶ୍ୟକ, କାରଣ ରକ୍ତଚାପ ସହିତ ଏହାର ସିଧାସଳଖ ସମ୍ପର୍କ ରହୁଛି। ଖାଦ୍ୟରେ ଆବଶ୍ୟକ ପରିମାଣର ଲୁଣ ବା ଚିନି ହିଁ ଆପଣଙ୍କୁ ସୁସ୍ଥ ରଖିବ। ତେବେ ବଦଳୁଥିବା ଜୀବନଶୈଳୀ ଭିତରେ ବି ଆପଣ କେମିତି ନିରୋଗ ରହିବେ ତାହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।